ଜୀବନରେ ଯଦି କଷ୍ଟ ଦୁଃଖ ସଂଘର୍ଷ ଚାଲିଛି ତାହେଲେ ନିଶ୍ଚୟ ଆଗକୁ ଆପଣଙ୍କର ଭଲ ସମୟ ଆସିବ। ନମସ୍କାର, ମୁଁ ମନୋରଞ୍ଜନ। ଏହି ଛୋଟିଆ କାହାଣୀ ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ପାରିବ। ଥରେ ଏକ ମୂର୍ତ୍ତିକାର ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ମୂର୍ତ୍ତିକାର ମାନେ ସେମାନେ ହେଉଛନ୍ତି ଆର୍ଟିଷ୍ଟ ଲୋକ ସେ ଯାହା ଦେଖିବେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ତିଆରି କରିଦେବେ। ସେ ଯାଉ ଯାଉ ଗୋଟେ ପଥରଟିଏ ଦେଖିଲା। ପଥର ଦେଖି ତାର ଜିନିଷ ପତ୍ର ବାହାର କଲା। ସେଠି କିଛି ପଥର ଉପରେ ପାହାର କରିବା ପାଇଁ ହାତଟିଏ କାଢ଼ିଲା। ହଠାତ୍ ଆବାଜ ଆସିଲା, ରହିଯାଅ, ମୋ ଉପରେ ପାହାର କର ନାହିଁ। ମୂର୍ତ୍ତିକାର ଦୟାଳୁ ଲୋକ ଥିଲା। ସେ ଟିକେ ନର୍ଭସ୍ ହେଇଗଲା। ନର୍ଭସ୍ ହେଇ ଆଗକୁ ଚାଲିଲା। ଟିକେ ଆଗକୁ ଗଲା ପରେ ଦେଖିଲା ଆଉ ଏକ ପଥରଟିଏ ଓ ସେଠି ଓହ୍ଲାଇ ତାର ସାମାନ ବାହାର କରି ଏକ ବସି ମୂର୍ତ୍ତିଟିଏ ବନେଇ ଦେଲା। ମୂର୍ତ୍ତିଟା ଯେତେବେଳେ ବନେଇ ସାରିଲା ଦେଖିଲା ଏ ମୂର୍ତ୍ତିଟାକୁ 3-4 ଜଣ ଲୋକ ନହେଲେ ହେବନି, ନେଇ ହେବନି। ସେ ସେଥିପାଇଁ ଗାଁକୁ ଫେରି ଆସିଲା। ଗାଁକୁ ଫେରି ଆସିଲା ବେଳେ ଦେଖିଲା ଗାଁ ଲୋକମାନେ କହିଲେ, ଆମେ ତୁମ ଅପେକ୍ଷାରେ ଥିଲୁ। କ'ଣ ପାଇଁ? ମୂର୍ତ୍ତିକାର କହିଲା। ସେମାନେ କହିଲେ, ଆମର ଏକ ମୂର୍ତ୍ତି ଦରକାର, ଆମର ମନ୍ଦିରଟିଏ ତିଆରି ହୋଇସାରିଛି। ମୂର୍ତ୍ତିକାର କହିଲା, କିଛି କଥା ନାହିଁ, ମୁଁ ମୂର୍ତ୍ତିଟା ବନେଇ ଦେଇଛି, କିନ୍ତୁ ଯିବା ପାଇଁ ଆଣିବା ପାଇଁ 4-5 ଜଣ ଲୋକ ଦରକାର। ତାପରେ ଗାଁ ଲୋକମାନେ ଯାଇ ମୂର୍ତ୍ତିଟିକୁ ଆଣି ମନ୍ଦିରରେ ବସାଇ ପୂଜା ଅର୍ଚ୍ଚନା କଲେ। ଆଉ ଗାଁ ଲୋକମାନେ କହିଲେ, ମୂର୍ତ୍ତିକାର ଭାଇ ଆଉ ଏକ ପଥର ଦରକାର, ଯାହାକି ଆମର ନଡ଼ିଆ ଫଟେଇବା ପାଇଁ ଆମର ଆଉ ଗୋଟେ ପଥର ଦରକାର। ମୂର୍ତ୍ତିକାର କହିଲା, କିଛି କଥା ନାହିଁ, ଆସ ମୋ ସାଙ୍ଗରେ ଆସ, ଆଉ ଗୋଟେ ପଥର ଅଛି, ନେଇ ଆସି। ମୂର୍ତ୍ତିକାର ପ୍ରଥମ ପ୍ରହାର କରିବା ପାଇଁ ଚେଷ୍ଟା କରିଥିବା ପଥରଟିକୁ ନେଇ ଆସି ସେମାନେ ଗାଁ ଲୋକମାନେ ଆଣି ତା ଉପରେ ନଡ଼ିଆ ଫଟାଇଲେ। ଆଉ ଦ୍ୱିତୀୟ ପଥରଟିକୁ ପୂଜା ଅର୍ଚ୍ଚନା କଲେ। ପ୍ରଥମ ପଥର ଦ୍ୱିତୀୟ ପଥରଟିକୁ କହୁଛି, ତମର ତ ଭାଇ ପୂଜା ଅର୍ଚ୍ଚନା, ତମ ମୁଣ୍ଡରେ ଟୀକା ଲଗାଯାଉଛି, ଆଉ ମୋ ଉପରେ ଖାଲି ନଡ଼ିଆ ପିଟା ଯାଉଛି। ତମ ଉପରେ ଧୂପ ଚନ୍ଦନ କର୍ପୂର ସବୁ କିଛି ଲଗାଯାଉଛି, ଆଉ ସେଇ ମୋ ଉପରେ ଖାଲି ନଡ଼ିଆ ଛଡ଼ା ଆଉ କିଛି ପିଟା ଯାଉନି। ମୂର୍ତ୍ତି ହେଇଥିବା ଦ୍ୱିତୀୟ ପଥରଟି କହିଲା, ତମେ ବି ଆଜି ଧୂପ ଚନ୍ଦନ କର୍ପୂର ଆଳତି ତୁମ ଉପରେ ବି ହୋଇଥାନ୍ତା, ତମେ ଯଦି ସେଦିନ ପ୍ରଥମ ପହାରଟିକୁ ସମ୍ଭାଳି ନେଇଯାଇଥାନ୍ତ। ତ ଭାଇମାନେ, ଏଥିରୁ ଆପଣମାନେ କ'ଣ ବୁଝିଲେ? ଆପଣମାନେ ଯିଏ କଷ୍ଟ ସଂଘର୍ଷରେ ରହିଛି ନିଶ୍ଚୟ ତାର ଆଗକୁ ବଦଳିବାର ସମୟ ଅଛି। କେବେ ଜୀବନରେ ନିରାଶ ହେବନି। ଯିଏକି ଦୁଃଖ ସଂଘର୍ଷ ଅଛି, ଆଗକୁ କ'ଣ ହେବ, ନିଶ୍ଚୟ ଆପଣମାନଙ୍କର ଆଗକୁ ସୁଧରିବ। ଆପଣଙ୍କ ଦିନ ଭଲ ଆସିଯିବ। ଆପଣ ସୁଖ ଶାନ୍ତିରେ ଆପଣଙ୍କ ଜୀବନ ଆଗକୁ ନିରାମୟ କାମନା ହେବ। ତ ରହିଲି, ନମସ୍କାର।